କଳ୍ପନା କରନ୍ତୁ, ଚାରିଆଡ଼େ ଶୂନଶାନ ଗଭୀର ରାତି ଆଉ ଆମେ ଶୁଣିବାକୁ ଯାଉଛେ ଗୋଟେ ରୁମ୍ର କାହାଣୀ, ଯାହାର କାନ୍ଥ ଭିତରେ ସମୟ ଯେମିତି ଅଟକି ଯାଇଥିଲା। ଏଇଟା ହେଉଛି ରୁମ୍ ନମ୍ବର 13ର କାହାଣୀ। ଆଉ ସେଇଟା ହିଁ ଥିଲା ସବୁଠୁ ବଡ଼ ଭୁଲ, କାରଣ ସେ କବାଟଟା ଖାଲି ଗୋଟେ କାଠର କବାଟ ନଥିଲା। ସେଇଟା ଥିଲା ଅତୀତକୁ ଯିବାର ଏକ ରାସ୍ତା। ଆଉ ଥରେ ଖୋଲିଗଲା ପରେ ତା ଭିତରୁ ବାହାରିବାକୁ ଯାଉଥିଲା ଏମିତି ଏକ ସତ, ଯାହା ସବୁ କିଛି ବଦଳେଇ ଦେବ। ସେଇ ରୁମ୍ ଭିତରେ ନା ବର୍ଷ ବର୍ଷ ଧରି ଗୋଟେ ସତ ଲୁଚି ରହିଥିଲା। ଆଉ ସେ ସତଟା ଏମିତି ଥିଲା, ଯାହାକୁ ଜାଣିବା ମାନେ ନିଜ ମୃତ୍ୟୁକୁ ଡାକିବା ସହିତ ସମାନ। ହେଲେ ସତଟା ଯେ ଏତେ ଭୟାନକ ହେବ, ସେ କଥା କେହି କଳ୍ପନା ବି କରିନଥିଲେ। ଏମିତି ଏକ ସତ, ଯାହା ସେମାନଙ୍କର ପୂରା ଜୀବନଟାକୁ ହିଁ ଓଲଟାପାଲଟା କରିଦେବ। ନେହା ଆଉ ଅର୍ଜୁନ, ସେମାନଙ୍କ ଛାତି ଭିତରେ ହୃଦୟଟା ଯେମିତି ବାହାରକୁ ବାହାରି ଆସିବ ଭଳି ଲାଗୁଥିଲା। ଚାରିଆଡ଼େ ଏକ ଅଜଣା ଥଣ୍ଡା ଭୟ। ତଥାପି ସାହସ କରି ଯେମିତି ହିଁ ସେମାନେ ପଛକୁ ବୁଲି ଚାହିଁଲେ, ସେମାନଙ୍କ ଆଖି ଖୋଲା ରହିଗଲା। ସେଠି ଠିକ୍ ସେମାନଙ୍କ ପଛରେ ଛିଡ଼ା ହୋଇଥିଲେ ସେହି ମହିଳା ଜଣକ, ସେ ଧଳା ଶାଢ଼ୀରେ, ଚୁପଚାପ, ବିନା କୌଣସି ଶବ୍ଦରେ, ଯେମିତି ସେ ଗୋଟେ ଛାଇ। ନେହାର ପାଟିରୁ କଥା ବାହାରୁ ନଥିଲା। ଥରିଲା ଥରିଲା ସ୍ୱରରେ ସେ କହିଲା, "ଅର୍ଜୁନ, ସେ ପୁଣି ଫେରି ଆସିଛନ୍ତି?" ଲାଗୁଥିଲା ଯେମିତି ତା ଗୋଡ଼ ଦୁଇଟା ମାଟିରେ ଲାଗିଯାଇଛି। ଆଉ ତାପରେ ସେଇ ପାଦ ଶବ୍ଦ, ଠକ୍ ଠକ୍ ଠକ୍। ପ୍ରତିଟି ଶବ୍ଦ ଯେମିତି ଛାତିରେ ବାଜୁଥିଲା। ମହିଳା ଜଣକ ଧୀରେ ଧୀରେ, ବହୁତ ଧୀରେ ଧୀରେ ନେହା ଆଡ଼କୁ ଆଗଉଥିଲେ। ମହିଳାଙ୍କ ସ୍ୱରଟା ଅଜବ ଶାନ୍ତ ଥିଲା, କିନ୍ତୁ ସେ ଶାନ୍ତିରେ ଯେଉଁ ଥଣ୍ଡା ଭାବ ଥିଲା, ତାହା ଭୟକୁ ଆହୁରି ବଢ଼େଇ ଦେଉଥିଲା। ଆଉ ହଠାତ୍ ନେହାର ମୁଣ୍ଡଟା ଯେମିତି ଫାଟିଯିବା ଭଳି ଲାଗିଲା। ପ୍ରଚଣ୍ଡ ଯନ୍ତ୍ରଣା, ଆଉ ତା ଆଖି ସାମ୍ନାରେ କିଛି ଅଜବ ଦୃଶ୍ୟ ଭାସିବାକୁ ଲାଗିଲା, ଯେମିତି କିଏ ତା ମୁଣ୍ଡ ଭିତରେ ଜବରଦସ୍ତି କିଛି ପୁରୁଣା ଫିଲ୍ମ ଚଲାଉଛି। ଗୋଟେ ଛୋଟ ଝିଅ ସେଇ ରୁମ୍ ଭିତରେ ଖେଳୁଛି। ତା ପାଖରେ ସେଇ ଧଳା ଶାଢ଼ୀ ପିନ୍ଧା ମହିଳା, ଆଉ ଦୁହେଁ ହସୁଛନ୍ତି। ଏସବୁ ଦୃଶ୍ୟ ତା ମୁଣ୍ଡ ଭିତରେ ଘୁରି ବୁଲୁଥିଲା। ସେ କିଛି ବୁଝିପାରୁନଥିଲା, କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଶେଷରେ ସାହସ ଜୁଟେଇ ଥରି ଥରି ନେହା ପଚାରିଲା, "ତୁମେ? ତୁମେ କିଏ?" କିଛି ସମୟ ପାଇଁ ପୁରା ରୁମ୍ଟା ନିଶ୍ଚୁପ ହୋଇଗଲା। ଆଉ ତାପରେ ସେ ଉତ୍ତର ଆସିଲା, "ମୁଁ ତୋର ମା।" ଏଇ ଗୋଟିଏ କଥା ଯେମିତି ସେଠିକାର ପବନକୁ ବି ବରଫ କରିଦେଲା। ଆଉ ତାପରେ ସେ ନିଜ କାହାଣୀ କହିଲେ, "ତୁ ଯେତେବେଳେ ଛୋଟ ଥିଲୁ, ଏଠୁ ଚାଲିଗଲୁ। ମୁଁ ପ୍ରତିଦିନ ତୋ ବାଟକୁ ଚାହିଁ ବସୁଥିଲି, ହେଲେ ତୁ କେବେ ଫେରିଲୁନି। ଆଉ ଦିନେ ମୁଁ ଏଇଠି ହିଁ ମରିଗଲି।" ତାଙ୍କ ସ୍ୱରରେ ଥିଲା ବର୍ଷ ବର୍ଷର କଷ୍ଟ। କିନ୍ତୁ ହଠାତ୍ ସେ ଦୁଃଖଟା କୁଆଡ଼େ ଉଭେଇଗଲା, ଆଉ ତା ଜାଗାରେ ଆସିଲା ପ୍ରଚଣ୍ଡ କ୍ରୋଧ। ତାଙ୍କ ଚେହେରା ବଦଳିବାକୁ ଲାଗିଲା। ତାଙ୍କ ଆଖି ଦୁଇଟା ପୁରା ଧଳା ପଡ଼ିଗଲା, ଆଉ ତାଙ୍କ ସ୍ୱର, ସେ କୋମଳ ସ୍ୱର ଆଉ ନଥିଲା। ଏବେ ତାହା ଗଭୀର ଆଉ ଭୟଙ୍କର ଶୁଭୁଥିଲା। ଏବେ ସେ ଆଉ ମା ନଥିଲେ, ଥିଲେ ଗୋଟେ ପ୍ରତିଶୋଧୀ ଆତ୍ମା। ତାଙ୍କର ସେଇ ଭୟଙ୍କର ସ୍ୱରରେ ସେ କହିଲେ, "ଏବେ ତୁ ଫେରି ଆସିଛୁ। ଏଥର ମୁଁ ତତେ ଆଉ କୁଆଡ଼େ ଯିବାକୁ ଦେବିନି।" ଏହା ଯେମିତି ନେହାର ଭାଗ୍ୟର ଶେଷ ନିଷ୍ପତ୍ତି ଥିଲା। ଆଉ ଠିକ୍ ସେତିକି ବେଳେ ଧଣାମ୍! ରୁମ୍ର କବାଟଟା ନିଜେ ନିଜେ ବନ୍ଦ ହେଇଗଲା। ବାହାରକୁ ଯିବାର ସବୁ ରାସ୍ତା ଏବେ ବନ୍ଦ। ଅର୍ଜୁନ କିଛି କରିବା ପୂର୍ବରୁ ଗୋଟେ ଅଦୃଶ୍ୟ ଶକ୍ତି ତାକୁ ତଳେ କଚାଡ଼ି ଦେଲା। ସେ ଉଠିବାକୁ ଚେଷ୍ଟା କଲା, କିନ୍ତୁ ପାରିଲାନି। ଆଉ ସେପଟେ ସେଇ ଆତ୍ମାଟା ନେହାର ବରଫ ଭଳି ଥଣ୍ଡା ହାତକୁ ଜାବୁଡ଼ି ଧରିଲା। ହଠାତ୍ ରୁମ୍ର ଲାଇଟ୍ ମିଞ୍ଜି ମିଞ୍ଜି ହେବାକୁ ଲାଗିଲା, ଥରେ, ଦୁଇଥର, ଆଉ ତାପରେ ଘୋର ଅନ୍ଧକାର। ସବୁ କିଛି ଶାନ୍ତ। କିଛି ସେକେଣ୍ଡର ନୀରବତା ପରେ ଯେତେବେଳେ ଲାଇଟ୍ ପୁଣି ଫେରିଲା, ସେଠି ଆଉ ନେହା ନଥିଲା କି ସେ ମହିଳା ଜଣକ ବି ନଥିଲେ। ପୁରା ରୁମ୍ରେ କେବଳ ଅର୍ଜୁନ ଏକା ଥିଲା। ଭୟରେ ଥରୁଥିଲା ସେ। ଆଉ ଠିକ୍ ସେତିକି ବେଳେ ତା ନଜର ସିଧା ଯାଇ କାନ୍ଥ ଉପରେ ପଡ଼ିଲା। କାନ୍ଥରେ ଗୋଟେ ନୂଆ ଫଟୋ ଲାଗିଥିଲା। ସେ ଫଟୋରେ ସେଇ ଧଳା ଶାଢ଼ୀ ପିନ୍ଧା ମହିଳା ଜଣକ ଥିଲେ, ଆଉ ଠିକ୍ ତାଙ୍କ ପାଖରେ ଛିଡ଼ା ହୋଇଥିଲା ନେହା, କିନ୍ତୁ ତା ଆଖିରେ କୌଣସି ଜୀବନ ନଥିଲା। ତେବେ କ'ଣ ନେହା ସବୁଦିନ ପାଇଁ ସେଇ ରୁମ୍ର ଗୋଟେ ଅଂଶ ହୋଇଗଲା, ନା ଅର୍ଜୁନ ପାଖରେ ଏବେ ବି କିଛି ରାସ୍ତା ଅଛି ତାକୁ ବଞ୍ଚେଇବା ପାଇଁ? ଏହାର ଉତ୍ତର ଗୋଟିଏ ଜିନିଷ ଉପରେ ନିର୍ଭର କରେ। ନେହାକୁ ବଞ୍ଚେଇବା ପାଇଁ ଜାଣିବାକୁ ପଡ଼ିବ ସେହି ରାତିର ସତ, ଯେଉଁ ରାତିରୁ ଏସବୁ ଆରମ୍ଭ ହୋଇଥିଲା।